ଶୁଭୁନି କିଛି। ଘରଟା ତାରଟା ଯୋଉ ଲମ୍ବା ତାରଟା କାହାକୁ ବାଇକ୍ ଦେଇକି ପଠା ଆମ ଘରକୁ ଯାଇ ନେଇ ଆସିବେ। ମୋ ବାଇକ୍ଟା ନେଇ ପଳେଇଗଲା ସିଏଠି। ମାନେ ବନ୍ଦ ହେଇଯିବ। ବାଜିଲା ପରେ ଦେଖିଯିବି ନ ହେଇପାରିବ।
लाइट स्टॉप धन्यवाद धन्यवाद लाइट बंद कर। बहुत सुंदर नृत्य प्रदर्शन परवर्ती शिल्पी हला हाँ बरते माध्यमରେ ବର୍ତ୍ତମାନକୁ ଜ୍ଞାପନ କରାଯାଉଛି ବର୍ତ୍ତମାନ